ଅଳ୍ପ ସମୟରେ ବେଶୀ ରୋଜଗାର କରୁଛ, ସେଥିପାଇଁ ତମେ ବାର୍ ଡ୍ୟାନ୍ସଟା, ଡ୍ୟାନ୍ସ ବାର୍ ଚାଲୁ ବୋଲି ତମେମାନେ ଝିଅମାନେ କହୁଛ। କାହିଁକି ରୋଜଗାର କରିବା ପାଇଁ ପନ୍ଥା କଲେ ଖାଲି କ'ଣ ବା? ତମେମାନେ ଯେଉଁ କହୁଛ ଆମେ ଡ୍ୟାନ୍ସ ବାର୍ରେ ନାଚିକି ଆମ ବାପା ଦେହ ଖରାପ, ଆମ ମା ଦେହ ଖରାପ, ତମ ବାପା ମାନେ ଜାଣିଛନ୍ତି ତମେ ଡ୍ୟାନ୍ସ ବାର୍ରେ ନାଚୁଛ ବୋଲି? ତମେ ବା ସେଠୁ କହିକି ଆସିଛ ଆମେ ଓଡ଼ିଶାରେ ଚାକିରି କରୁଛୁ। ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, କହୁଛନ୍ତି ଆମେ ଓଡ଼ିଶାରେ ଚାକିରି କରୁଛୁ, ଦେଖିଲା ବେଳକୁ ସେମାନେ ଚାକିରିରେ ନା ବାପା ମାଆକୁ ଚାକିରି କହିକି ଏଠି ନାଚୁଛନ୍ତି। ତେଣୁ ଆମେ ଚାହୁଁଛୁ ବାର୍ ଡ୍ୟାନ୍ସ ନ ହଉ। ଆଉ ଏଇ ଯେଉଁ ଝିଅମାନେ ମୁହଁରେ ଯେଉଁ ଓଢ଼ଣୀ ଦେଇକି ଯାଉଛନ୍ତି ଯେ ଆମେ କମିଶନକୁ ଦେଖା କରୁଥିଲେ, ଏକ୍ସାଇଜ୍ କମିଶନକୁ, ଯେ ବାର୍ ଡ୍ୟାନ୍ସ ଚାଲୁ ବୋଲି, ମୁଁ କହିବାକୁ ଚାହେଁ ସେ ଝିଅମାନଙ୍କୁ, ତମେ ତ ପେଟ ଦେଖେଇ ନାଚୁଛ, ସେଠି ମୁହଁ ଦେଖେଇବାକୁ ମିଡ଼ିଆ ସାମ୍ନାରେ ଲାଜ ମାଡ଼ୁଥିଲା କାହିଁ? ତମେ ଯଦି ଭୁଲ କାମ କରୁନ, ତାହେଲେ ମୁହଁ କାହିଁ ଦେଖାଉନ? ଅଳ୍ପ ସମୟରେ ବେଶୀ ରୋଜଗାର କରୁଛ, ସେଥିପାଇଁ ତମେ ବାର୍ ଡ୍ୟାନ୍ସଟା, ଡ୍ୟାନ୍ସ ବାର୍ ଚାଲୁ ବୋଲି ତମେମାନେ ଝିଅମାନେ କହୁଛ। ତମ ବାପା ମାଆକୁ ଟିଭି ମିଡ଼ିଆ ସାମ୍ନାକୁ ଆଣିକି କହିଲା ଆମ ଝିଅ ଚାକିରି କରୁଛି ନା ନାଚୁଛି କହିବେ? ସତ କହିଛ?